ତ ବର୍ତ୍ତମାନ ତ ମୁଁ ଆସିଛି ଏବେ ଆମ ଗାଁ ସ୍କୁଲ କୁ ପୂଜା କରି ଚାଲନ୍ତୁ ଦେଖେଇବି କେମିତି ପୂଜା ହଉଛି ଆଉ କେମିତି ସବୁ ଆମ ସ୍କୁଲ ଛୁଆ ମାନେ ତ ସଜା ହେଇକିରି ଆସିଛନ୍ତି ଚାଲ ଦେଖେଇବି। ତ ମୁଁ ତ ପରିଚୟ ଦେଇନି। ହ୍ୟାଲୋ ହାଏ ଗାଏଜ ବ୍ୟାକ୍ ଟୁ ମାଇ କ୍ୟାରେକ୍ଟରଲେସ୍ ବ୍ଲଗିଂ। ତ ଚାଲନ୍ତୁ ଦେଖିବା କେମିତି କଣ ହଉଛି ତ ଚାଲ। ଇଏ ହଉଛି ମୋ ସାନ ଭାଇ ଯିଏ କି ଏମାନେ ସବୁ ମୋ ଭିଡିଓ ଦେଖିକିରି ହସୁଛନ୍ତି। ତ ଏମିତି କିଛି ଆମର ଗ୍ରାଉଣ୍ଡ ଅଛି ତ ଏଇଟା ହଉଛି ସ୍କୁଲ ର ଗ୍ରାଉଣ୍ଡ ଟା। ତ ଏବେ ଚାଲନ୍ତୁ ଆମେ ଯିବା ଭିତରକୁ ତ ଇଏ ତ ଆମ ସାହିର ଗୋଟେ ମୋ ସାନ ଭାଇ ପରି। ତ ଇଏ ମୋ ସାଙ୍ଗରେ କହିଲା ମୁଁ ବି ତମ ସାଙ୍ଗରେ ଭିଡିଓରେ ଯିବି ଆଉ ମୁଁ କହିଲି ଚାଲେ। ହଉ ଚାଲନ୍ତୁ ଯିବା ଏବେ ଭିତରକୁ। ତ ବର୍ତ୍ତମାନ ତ ଆମେ ଯାଉଛୁ ତ ଚାଲନ୍ତୁ ମୁଁ ଦେଖେଇବି ଆମ ଗାଁର ପଡିଆ ଟା କେମିତି। ତ ଆସିଗଲୁ ବର୍ତ୍ତମାନ ଏଇଠି ଦେଖନ୍ତୁ ଏଇଟା ହଉଛି ସ୍କୁଲ ର ଗେମ୍ ପ୍ଲେଟା ଏଇ ମାନେ ଏଇଟା ଖେଳନ୍ତି ସବୁ ଛୁଆ ମାନେ କ୍ରିକେଟ ଧରିକି ସବୁ। ତ ଏଇ ପିଲାଟି ଯାଇକିରି ଦେଖୁଛି ମତେ। ତ ଏମିତି କିଛି ଅଛି ଆମ ସ୍କୁଲ ଭିତର ମାନେ ଏଇ ବିକା କିଛି ତ ଚାଲନ୍ତୁ ଆଉ କିଛି ଦେଖିବୁ। ତ ଏମିତି କିଛି ତ ଦେଖାଯାଉଛି ନେଚର ତ ଏବେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସ୍କୁଲକୁ। ଓହୋ ଏମିତି କିଛି ତ ଆମ ସ୍କୁଲ ର ଅଛି ଏଇଗୁଡାକ ହଉଛି ଆମ ସ୍କୁଲ ର ଗାଡିଆନ ଯାଇକି କେତେ ସୁନ୍ଦର ଲାଗୁଛି ବଗିଚାଡ ଆପଣ ମାନେ ବି ଦେଖିପାରିବେ ତ ଏମିତି କିଛି ଆମ ସ୍କୁଲ ର ଗାଡିଆନ ଟା ଯିଏକି ଅଛି। ଆଉ ରୁମ୍ ଭିତରକୁ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ରୁମ ଟା କେମିତି ଦେଖନ୍ତୁ କେତେ ମାନେ ଏମତି ୟୁନିକ ଆମ ପିଲାମାନେ ସବୁ ସଜେଇଛନ୍ତି ରୁମ ଟାକୁ ଆମର। ଦେଖନ୍ତୁ ଏମିତି କିଛି ଆମର ପିଲା ଆସିଛନ୍ତି ତ ଏଇଠି ସବୁ ଏମିତି ସଜାସଜା ହେଇଛି। ତ ସାରେ ସବୁ ପିଲାମାନେ ଯେତେ ସବୁ ଆମ ଗାଁରୁ କିଛି କିଛି ଲୋକମାନେ ସବୁ ଏଇଠିକି ଆସିଛନ୍ତି। ତ ଦେଖନ୍ତୁ କେତେ ମାନେ ସୁନ୍ଦର ଲାଗୁଛି। ଏମିତି କିଛି ଆସିଛନ୍ତି। ଏଇଟା ହଉଛି ଆମ ସ୍କୁଲ ର ଯାଇକି ସେଣ୍ଟର ଫ୍ଲୋର ତ ଏଇଠି ଆମର କିଛି ଏମିତି ଗେଟ୍ ସାମ୍ନାରେ ତ ଏଇଟା ହଉଛି ପାର୍କିଂ ଏରିଆ ତ ଯୋଉ ବାଇକ ଯୋଉମାନେ ରଖନ୍ତି। ଇଏ କହିଲା ଭାଇରାଲ ହେଇଯିବି ତ କହିଲେ ଆସ ଟିକେ ଇଏ ତ ଏମିତି କିଛି ଗାଡିଆନ ରହିଛି ତ ଏମିତି ତ ଏଇତ ଆମ ସ୍କୁଲ ଆଉ ଏମତି କିଛି ଦେଖିଲା ଆପଣ ମାନେ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ସବସ୍କ୍ରାଇବ ବି କରିଦେବେ ମଧ୍ୟ ତ ଏମିତି କିଛି ପୂଜା ଯାଇକି ସରିଯାଇଛି ବର୍ତ୍ତମାନ ପୁଷ୍ପାଞ୍ଜଳି ଭିତରକୁ ଦେଇଯିବା। ତ ଚାଲନ୍ତୁ ଦେଖିବା ସମସ୍ତେ ମାନେ ଛିଡା ହେଇଛନ୍ତି ଏଇ ଦେଖନ୍ତୁ ସମସ୍ତେ ଛିଡା ହେଇଗଲେ। ତ ମୁଁ ଏବେ ଫୁଲ ମାଗୁଛି ସାର୍ ତ ନେଇକି ଆସୁଛନ୍ତି ଫୁଲ ତ ବର୍ତ୍ତମାନ ମତେ ଦେବେ ବୋଲି କହୁଛନ୍ତି ତ ଦେଖାଯାଉ ସାରେ ଦଉଛନ୍ତି କି ନାଇଁ ମତେ ଫୁଲ। ଆଉ ଏଇ ପିଲାମାନେ ତ ସବୁ ମତେ ଦେଖିକିରି ଲାଜ କରୁଛନ୍ତି ମୁଁ ଭିଡିଓ ବନଉଛି ବୋଲି ଆଉ। ଆଉ ଏମିତି କିଛି ଆଉ ଦେଖୁଛନ୍ତି ସବୁ। ତ ଏଇ ସାର ନେଇକି ଆସିଲେ ମୋ ପାଖକୁ ଆଉ ଇଏ ତ ଆମର ବ୍ରାହ୍ମଣ ହେଇଛି। ମାଇକି ପଢୁଥିଲା ଆଉ ମତେ ଦେଖିନାହାନ୍ତି ତ ମୁଁ ସୁଟ କ ନେଇଛି। ତ ଏମିତି କିଛି ସରସ୍ଵତୀ ମାଙ୍କର ମୂର୍ତ୍ତି ତ ଏଠି ଆଳତି ଦିଆ ହଉଛି ତ ମୁଁ ବି ସେଇଠିକି ଯାଇଥିଲି ଭାରି ଆଳତି ଦେଇ ସମସ୍ତେ ଆଳତି ପାରି ସାରିଲା ପରେ ତ ମାଇକ୍ରୋଫୋନ ମନ ପାଇଲାନି ଯେ କି ଆମ ନନାଙ୍କର ତ ସେଇଟାକୁ ଫେରେଇ ଦେଲେ ତ ନନା ଏମତି କିଛି ତ ପୂଜା ଭାବରେ କରୁଛନ୍ତି ତ ମୁଁ ବି ସେଠିକି ଯାଇଥିଲି ତ ଏମିତି କିଛି ମାଇକ ଫୋନ ଧରିକି ତ ଏ ଠିଟ କରିଦେଲେ ତ ଆଳତି ସମୟରେ ଆସିଲୁ। ଆଉ ଏଇଟା ତ କିଛି ନଡିଆ ଫଟଉଥିଲେ ଯେ କି ମୁଁ ଟିକେ ସୁଟ କରିଦେଲି ଏଇ ନଡିଆ ଫଟେଇବା ଜାଗାରେ ପିଲାମାନେ ତ ଏଇଟା କିନ୍ତୁ ପ୍ରସାଦ ଆମର ଦିଆ ଆରମ୍ଭ ହେଇଗଲା। ତ ଇଏ ହାଏ କରିଦେଲା କଣ ହେଲା ମତେ ବି ଟିକେ ଦେଖିଦିଅନ୍ତୁ ପିଲାମାନେ ବି ହାଏ କରିଦେଲେ। ତ ଏଇମାନେ ସବୁ ଯେତେ ଏମିତି କିଛି ପିଲାମାନେ ତ ଆଉ ମତେ କହିଲେ କି ଭିଡିଓ ଏଇ ଖାଇଲା ବେଳେ ବି କରୁଛୁ ମୁଁ କହିଲି ହଁ ବ୍ଲଗିଂ ମାନେ କହିଲି ସବୁଆଡେ କହିଲି ମୁଁ କରିବି ଏଇଟା ଏମିତି କିଛି ଖୋଲି ଦିଆ ହଉଛି ତ ମୁଁ ବି ଯାଇକିରି ଟିକେ ଭିଡିଓ ସାରିଲା ପରେ ଯାଇକିରି ବାଢିଦେଲି। ତ ସବୁଆଡେ ଟିକେ ଟିକେ ବୋଲି ଦେଖିଦିଏ ଆଗ ତାପରେ ଆମ ସ୍କୁଲ କଲଚର ବିଷୟରେ କେମିତି ସମସ୍ତେ ଦେଖିପାରିବେ। ତ ସେଇଥିପାଇଁ ମୁଁ ମୋର ଦେଖେଇଲି। ଆଉ ଆପଣ ମାନଙ୍କ ଆଡେ କେମିତି କଣ ଯଦି ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସେୟାର ନିଶ୍ଚୟ କରିଦେବେ। ତ ରହୁଛି ଜୟ ଜଗନ୍ନାଥ। ତ ନିହାତି ଭାବରେ ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗିଥିବ ମୁଁ ଆଶା କରୁଅଛି।